ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my mini vlog. First ଭିଡ଼ିଓରେ ଦେଖିଥିଲି ଯାଜପୁରରେ ଥିବା ମହାବିନାୟକ ମନ୍ଦିର। ସେକେଣ୍ଡ ଭିଡ଼ିଓରେ ଦେଖିଥିଲି କଟକ ସହରରେ ଥିବା ଛତିଆବଟ। ସେଠି ବାହାରିଲୁ ଆମେ ସିଧା ଢେଙ୍କାନାଳ। ଢେଙ୍କାନାଳ କାହିଁକି ଆମେ ଚାଲିଲୁ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଯେଉଁମାନେ ଢେଙ୍କାନାଳ ଯାଇଛନ୍ତି, ସେମାନେ ବି ଜାଣିଛନ୍ତି। ସିଧା ଆମେ ଆସିକି ପହଞ୍ଚିଗଲୁ ଢେଙ୍କାନାଳ ଜିଲ୍ଲା ଥିବା କପିଳାସ ପୀଠଠାରେ। ଗାଡ଼ିରୁ ଓହ୍ଲେଇଲୁ। ଓହ୍ଲେଇକି କପିଳାସ ପୀଠ ଦେଖନ୍ତୁ, ଫାଷ୍ଟ ଏଣ୍ଟ୍ରି ହେଲା। କପିଳାସ ପୀଠରେ ପହଞ୍ଚି ମନ୍ଦିର ଦର୍ଶନ କରନ୍ତୁ, ଭିଡ଼ିଓରେ ଦେଖନ୍ତୁ। ତାପରେ ମନ୍ଦିର ଭିତରକୁ ଗଲାବେଳକୁ ବହୁତ ଭିଡ଼ ହୋଇଥାଏ, ଲାଇନ୍ରେ ବି ଲାଗିଥାନ୍ତି। ଆମେ ବି ଲାଇନ୍ରେ ଛିଡ଼ା ହେଲୁ। କପିଳେଶ୍ୱର ବାବାଙ୍କୁ ଦର୍ଶନ କଲୁ। କରିସାରିଲା ପରେ ବାଇରେ ବାହାରିଲୁ, ବୁଲିଲୁ, ବହୁତ ଏନ୍ଜୟ କଲୁ। ପାହାଡ଼ ଉପରେ ମନ୍ଦିର, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ସେଠୁ ଚଢ଼ିଲୁ 100 ପାହାଚ ଉପରକୁ, ସୀତାମାତାଙ୍କ ଏନ୍ତୁଡ଼ିଶାଳ। ସେଠୁ ଥାଏ ଆହୁରି ଉପରକୁ 100 ପାହାଚ ଭଳିଆ ଦେବତାଙ୍କ ସଭା। ସେଠିକି ମୁଁ ଯାଇପାରିଲିନି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।